ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥୀ। ଆଜି ମୋ ବେବି ବିଦୁଷ୍ମିତାଙ୍କ ଚତୁର୍ଥ ଜନ୍ମବାର୍ଷିକ ଉତ୍ସବ ଅବସରରେ ସିଂହମର୍ଦ୍ଦନ ଗ୍ରାମରେ ଅବସ୍ଥିତ ମା ପ୍ରଭୁ ମୁକ୍ତେଶ୍ୱରଙ୍କ ପୀଠସ୍ଥଳୀକୁ ଆଜି ଆମେ ଆସୁଛୁ। ଆସନ୍ତୁ ଆଜି ମୁକ୍ତେଶ୍ୱରଙ୍କୁ ଦର୍ଶନ କରିବା। ଓ ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ମହାପ୍ରଭୁ ମୁକ୍ତେଶ୍ୱରଙ୍କ ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁ ଶିବ ଓ ପାର୍ବତୀଙ୍କର କାରୁକାର୍ଯ୍ୟ ହୋଇଛି।